ଆପଣ ଏବେ ମାଟି
বর্তমান যে আমি খুললে বললাম আর কি, আমি জমি বর্তমান প্রস্তুত লেবুল সরলা, তারপরে বর্তমান 2 ইঞ্চ ছাড়ি গার কাটি মঞ্জি বুনতে পড়ব, তারপরে পানি ফানি দিতে পড়ব শুকিয়ে গেলা পরে। আপনি তাহলে ধাড়ি কু ধাড়ি 2 ইঞ্চ রাখছেন? হ্যাঁ, এই 2 ইঞ্চিটা আছে বঠি। ସେମିତି ଟିକେ କରିଦିଆହେଇଛି, କାହିଁକି ମଞ୍ଜି ଦୋକାନ ବଣା ହେଇଥିଲା ତ, ଆଉ ଟିକେ ବାକ୍ସିଂ ଦିଆହେଇଛି ଏଗୁଡ଼ାକ, ତାପରେ ଗୋଟେ ଗୋଟେ ଦେଖିକରି ଲଗେଇତେ ହେବ, ଆଉ ତାପରେ ମାଟି ତା ଉପରେ ଗମ ରଖିବ, ମାଟି ଫାଟି ଦେଇକରି ମଞ୍ଜିଟା ପୋତି ହେଇତେ ପଡ଼ିବ, ତାପରେ ଗଛ ବାହାରିବ ପାଣି ଫାଣି ଦେଲେ, ତାପରେ ଧୀରେ ଧୀରେ ବଢ଼ିବ, ଏଗୁଡ଼ାକ ସେଇ 30 ଦିନ ଖଣ୍ଡେ ଲାଗିଯାଉଛି, ମାସେ। ହଁ, କୁଶଳା ଅପେକ୍ଷା ଏ ଶାଗ ଧଣିଆରେ ଅଧିକ ଲାଭ ଅଛି ଯେ, ତଥାପି ସମୟ ନେଇକି ଖରା ସିଜିନ୍ରେ ଏତେ ବାହାରିବନି ଧାନ, ଅନ୍ୟ ସମୟଟା ଠିକ ଗଭୀର ଟିକେ ରହିବ ସେଠି ବାହାରିବ ଧୀରେ ଧୀରେ। ଆପଣ ତ ମାନେ ଧାଡ଼ିକୁ ଧାଡ଼ି ସବୁ ଲଗେଇଲେ ବୁଣିଲେ, ତ ଯଦି ଏମିତି ସାଧାରଣ ବୁଣାଯାଏ ଏଭଳିଆ ତାମାନେ ହେଲେ ହେବ କି ନାହିଁ ଧାନ ଚାଷ? ହେବ, କିନ୍ତୁ ଏଗୁଡ଼ାକୁ କ୍ରମାନ୍ୱୟ ହିସାବରେ ଲଗେଇଲା ଫଳରେ ସୂର୍ଯ୍ୟକିରଣ ଟିକେ ପାଇପାରିବ, ତା'ପରେ ବିହନ ହିସାବରେ ଟିକେ କମ୍ ଖର୍ଚ୍ଚ, ତା ଗଛଟା ଟିକେ ଅଧିକ ଖାଦ୍ୟ ପାଇପାରିବ, 2 ଇଞ୍ଚ ଛାଡ଼ି ଲଗେଇଲେ ହେଇପାରିବ, ସମସ୍ତ ଗଛ ପାଇପାରିବେ, ଆଉ ବିହନ ବି କମ୍ କମ୍ କରି ହଁ ଦରକାର ହେବ। ସାଧାରଣ ଭାବରେ ଆମେ କଲେ କ'ଣ ହେଉଛି କି ଗଛଟା ଭିଡ଼ି ଯାଇଛି ନା ପୁରା, ହଁ ମଞ୍ଜିଟା ଅଧିକାଂଶ ଉପରେ ଭାସି ରହୁଛି କି ଏବେ ତଳେ ରହୁଛି, ହଁ ଅଧିକାଂଶ ଅଧିକ ବିହନ ଖର୍ଚ୍ଚ ହେଉଛି, ହଁ ଆପଣ ଏବେ ଧାଡ଼ି କରି ବୁଣୁଛନ୍ତି, ହଁ ଆପଣ ତ ଏବେ ଧାଡ଼ି ବୁଣା ଛାଡ଼ିଦେଲେ, ହଁ ତ ଏବେ କ'ଣ କରିବେ? ଗାଈରୁ ମାଟି ଖେଳେଇ ଦେଇକରି ଗୋରୁ ମୁଠେ ମୁଠେ ଦେଇକରି ପୋତି ଦେଇତେ ହେବ, ଏଭଳିଆ ମାଟିକୁ ଖେଳି ଖେଳି ପୁଦିତେ ହେବ। ହଁ, ମଞ୍ଜିଟା ପୋତି ହେଇଯିବ, ଫଳରେ ପାଣି ପାଣିଟା ପାଇଲା ଫଳରେ ଏ ଗଛଟା ବାହାରିବ, ତାପରେ ନିଦା ହେଇ ଗୋଟେ ରହିବ, ଆଜ୍ଞା। ଆପଣ କେତେ ବର୍ଷ ହେଲାଣି ଧାନ ଚାଷ କରୁଛନ୍ତି? ବର୍ଷ କଲେ ଚାଷ ଅମଳରୁ ସେଇ 10-12 ବର୍ଷ ଖଣ୍ଡେ ହେବ, ହଁ ପଡ଼ା ଛାଡ଼ିକି କରି ଆଉ ସେ ବାଡ଼ି ବଗିଚାରେ ରହିଛି ଆଉ, ଆଉ ଲାଗି ତ ସେମିତି କିଛି ନାହିଁ, ଚାଷ ଉପରେ ନିର୍ଭର କରି। ଆପଣ ତ ଏଇ ଯେଉଁ 4 ଫୁଟ ତିଆରି କରିଛନ୍ତି, ଆପଣ ଏଇ ଧଣିଆରେ କେତେ ଟଙ୍କା ବିକ୍ରି କରି ଭାବୁଛନ୍ତି, କେତେ ଟଙ୍କା ଲାଭ ପାଇବେ ଭାବୁଛନ୍ତି?
ସେତେ ଲାଭ ପାଇବା ସହିତ ବଜାର ରେଟ୍ ଯେତେବେଳେ ଯେମିତି ଆସୁଛି କେତେବେଳେ ଦର କେତେବେଳେ ଟିକେ ହାଲକା ସେଇଭଳିଆ ହିସାବରେ ଏତିକି ଟାଇମ୍ରେ ବି ଆମର 200-250 ରହିବ ବିକ୍ରିଟେ ହଁ ପାଇବେ ଏମିତି 20-30 ଟଙ୍କା ଖଣ୍ଡେ ଆସିଥାନ୍ତା ଆଉ ହଁ ସମସ୍ତଙ୍କର ବି ଆଗ୍ରହ ମଝିରେ ଚାଷ ଧଣିଆ ଟିକେ କିଏ ଖଟା ଟିକେ ଚଟଣି ଟିକେ କରିବାକୁ ନେଇଯାଆନ୍ତି ଆଉ ସବୁଥିରେ ମିକ୍ସିଂ ରହୁଛି ଟଙ୍କା 2 ଟଙ୍କା କରି ବିକ୍ରି କଲା ହେଉଛି 5 ଟଙ୍କା ବିଡ଼ା ସେଇ ସମୟ ଆସିବ 10 ଟଙ୍କା 5 ଟଙ୍କା ବିଡ଼ା ହେଲେ 2 ଟଙ୍କା ବିଡ଼ା ହେଲା ଲାଭବାନ ହେଉଛନ୍ତି ସେ ବିଷୟରେ ବି ଜାଣିଲୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।